hello, namaskar, Jai Jagannath. I know it's a very difficult time. Like, if we are 21 days lockdown, but I must say that ki in lockdown ne bahut kichhi kari baro achi. Apuno mane please jemiti ebe mu walking karuchi, evening walk karuchi. ଆଉ ମୁଁ କେଉଁ ପାର୍କରେ କରୁନି, ମୁଁ ମୋ ନିଜ ଘରେ ମୁଁ ଇଭିନିଂ ୱାକ୍ କରୁଛି, ଆଉ ଯେଉଁଟା ମୋତେ ଭାରି ଭଲ ଲାଗୁଛି. ଆଉ ୟା ପରେ ମୁଁ ଯେମିତି ମୁଁ ମୋ ବୋଉ ସାଙ୍ଗରେ ବସିକି ଲୁଡ଼ୋ ଖେଳିବି, ତାପରେ କ୍ୟାରମ୍ ବୋର୍ଡ କ୍ୟାରମ୍ ଖେଳିବି. ସୋ ଇନଡୋର୍ ଗେମ୍ସ ବହୁତ ଅଛି ଯେଉଁଟା ଆମେ ଆମ ସାନ ବେଳେ ବହୁତ ଏମିତି ଖେଳୁଥିଲୁ. ସୋ ଏବେ ଆଉ ଆକ୍ଚୁଆଲି ଆମେ ଆଉ ହୁଏ ନା ଟାଇମ୍ ମିଳେ ନା, ବଟ୍ ଆଇ ଥିଙ୍କ୍ ଏଇ ହାର୍ଡ଼ସିପ୍ ଏଇ ଟାଇମ୍ରେ ଆମକୁ ଆଟ୍ଲିଷ୍ଟ ପରିବାର ସାଙ୍ଗରେ ଟାଇମ୍ ମିଳୁଛି ଆମକୁ. ଆଇ ଥିଙ୍କ୍ ଦ୍ୟାଟ୍ ଇଟ୍ସେଲ୍ଫ ଇଜ୍ ଅ ଭେରି ବିଗ୍ ଥିଙ୍ଗ୍. ଆଣ୍ଡ ଆପଣମାନେ ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣମାନେ ବି ଅଲ୍ ଆର୍ ଫାଇଟର୍ସ ଆଣ୍ଡ ସ୍ପେଶାଲି ଇଣ୍ଡିଆ ସଦାବେଳେ ଫାଇଟ୍ କରିକି ଆସିଛେ. ଆଣ୍ଡ ଭାବେ କି ନିଶ୍ଚୟ ଆମେମାନେ ଏଇ କରୋନା ଭାଇରସକୁ ବି ଆମେ ନିଶ୍ଚୟ ୱିଲ୍ ଫାଇଟ୍ ଅଗେନ୍ସ ଆଣ୍ଡ ଦ ୱେ ୱି ଆର୍ ଫାଇଟିଂ ଆର୍ ସମଥିଙ୍ଗ ୱିଚ୍ ଇଜ୍ ରିଅଲି ନାଇସ୍ ଆଣ୍ଡ ଗୁଡ୍. ଆଉ ମୁଁ ଯେତିକି କହିବି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ରୁହନ୍ତୁ. ଆଉ ବାସ୍ କିଛି ଦିନ କଥା, ତାପରେ ଦେଖିବେ ଆପଣମାନେ ସବୁ କିଛି ନର୍ମାଲ ହେଇଯାଇଛି. ଆଉ ବହୁତ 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 ଆମେ ତାପରେ ଯେମିତି ଆଗରୁ ଯେମିତି ଆମେ ଥିଲୁ ପୁରା ସେମିତି ଭାବେ ଆମେ ଯେମିତି ଏନ୍ଜୟ କରୁଥିଲୁ ସେମିତି ଠିକ୍ ଏନ୍ଜୟ କରିବା. ଏବେ ବାସ୍ କିଛି ଦିନ କଥା, ଘରେ ଭିତରେ ଏନ୍ଜୟ କରୁଥିଲୁ. ବାଏ, ଟେକ୍ କେୟାର୍, ଏଭ୍ରିୱାନ୍.